ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଆପଣମାନଙ୍କୁ କହିବି, ସବୁ ବେପାର ଭିତରେ ତେଲି ସାହୁମାନେ କ'ଣ ପାଇଁ ଆଗ ଧାଡ଼ିରେ ରହିଥାନ୍ତି। ତ ସାଙ୍ଗମାନେ, ଆସନ୍ତୁ ଶୁଣିବା। ତ ସାଙ୍ଗମାନେ, ସେମାନେ ମଦ ପିଅନ୍ତି ନାହିଁ, ମାନେ ସେମାନେ ଅଯଥା ଖର୍ଚ୍ଚ କରନ୍ତି ନାହିଁ। ତ ସାଙ୍ଗମାନେ, ଦ୍ୱିତୀୟ ଜିନିଷ ହେଉଛି, ସେମାନେ କୌଣସି ଜିନିଷ କିସ୍ତିରେ କିଣନ୍ତି ନାହିଁ, ମାନେ ତାଙ୍କର ଇଏମ୍ଆଇ ନାହିଁ। ଆଉ ତୃତୀୟ ଜିନିଷ ହେଉଛି ସାଙ୍ଗମାନେ, ସେମାନେ କେଉଁ ସାଙ୍ଗସାଥିମାନଙ୍କ ସହିତ ବିଶେଷ ମିଶନ୍ତି ନାହିଁ, କାହା ସହିତ ଅଯଥା ଟାଇମ୍ ସେମାନେ ନଷ୍ଟ କରନ୍ତି ନାହିଁ। ଆଉ ଚତୁର୍ଥ ଜିନିଷ ହେଉଛି ସାଙ୍ଗମାନେ, ସେମାନେ ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ କରନ୍ତି ନାହିଁ। ତାଙ୍କ ପାଣ୍ଠି ମୂଳ ଜମା ଯେଉଁଟା ରଖନ୍ତି, ତା ବାଦେ ଯାହା ବଳିଲା ଲାଭ, ତାକୁ ଖର୍ଚ୍ଚ କରନ୍ତି। ଆଉ ପଞ୍ଚମ ଜିନିଷ ହେଉଛି ସାଙ୍ଗମାନେ, ସେମାନେ ସବୁବେଳେ ସେଭିଂ କରନ୍ତି, ମାନେ ପଇସା କିଛି ସବୁବେଳେ ବ୍ୟାକଅପ୍ରେ ରଖନ୍ତି, ସେମାନେ ସେଭିଂ କରନ୍ତି। ଆଉ ଷଷ୍ଠ ଜିନିଷ ହେଉଛି ମାନେ ସେମାନେ କେଉଁ ସାଙ୍ଗସାଥି କିମ୍ବା କେଉଁ ବ୍ୟାଙ୍କରୁ ବେଶୀ ଲୋନ୍ ଆଣନ୍ତି ନାହିଁ, ଯେତିକି ଆବଶ୍ୟକ ସେତିକି ଲୋନ୍ ଆଣନ୍ତି। ଆଉ ସପ୍ତମ ଜିନିଷ ହେଉଛି, ସେମାନେ ସବୁବେଳେ କେମିତି ଅଧିକ ଇନକମ୍ କରିହେବ ସେ ଦିଗରେ ସବୁବେଳେ ଚିନ୍ତା କରନ୍ତି। କେମିତି ମୁଁ ସକାଳେ ଯଦି 5 ଟଙ୍କା ଇନଭେଷ୍ଟ କଲି, ରାତିକି ସେଇଟା 6 ଟଙ୍କା ହେଇଯିବ କିମ୍ବା 7 ଟଙ୍କା ହେଇଯିବ, ସବୁବେଳେ ସେଇ ବିଷୟରେ ସେମାନଙ୍କ ମନ ଭିତରେ ଥାଏ। ତ ସାଙ୍ଗମାନେ, ଅଷ୍ଟମ ଜିନିଷ ହେଉଛି ସାଙ୍ଗମାନେ, ସେମାନେ ସବୁବେଳେ ବଡ଼ ଭାବନା ରଖନ୍ତି। ଭାବନା କ'ଣ? ସେମାନଙ୍କର ସବୁବେଳେ ଉଚ୍ଚ ଭାବନା, ସବୁବେଳେ ଅଧିକ କିଛି କରିବା ପାଇଁ ଭାବନା। ଆଜି ଯଦି ସେମାନେ ଗୋଟେ ଛୋଟ ଗ୍ରୋସରୀ ଦୋକାନଟିଏ କରିଛନ୍ତି, ତ କାଲି ସକାଳେ ସେଇଟାକୁ କେମିତି ବଡ଼ ରୂପରେ ଆଉ ପରିବର୍ତ୍ତନ କରିବା ପାଇଁ ବଡ଼ ହୋଲସେଲିଂ କାଉଣ୍ଟରରେ ଚେଷ୍ଟା କରନ୍ତି ସବୁବେଳେ ପାଇଁ। ସବୁବେଳେ ତାଙ୍କର ଉଚ୍ଚ ଭାବନା ଥାଏ। ତ ଏଥିପାଇଁ ତେଲି ସାହୁମାନେ ସବୁ ବେପାରରେ ଆଗରେ ଥାନ୍ତି। ଆପଣ ଯେକୌଣସି ଜାଗା ଯାଆନ୍ତୁ, ଯେକୌଣସି ଓଡ଼ିଶା ହେଉ କିମ୍ବା ଓଡ଼ିଶା ବାହାର ହେଉ, ଦେଶ ବାହାରେ ମଧ୍ୟ, ସବୁ ଜାଗାରେ ସାହୁମାନେ ସେମାନେ ସେମାନଙ୍କର ବାଣିଜ୍ୟକୁ ବିସ୍ତାର କରି ଯାଇଛନ୍ତି ଆଉ ସେମାନେ ସବୁବେଳେ ଆଗ ଧାଡ଼ିରେ ରହୁଛନ୍ତି। ଆପଣ ଯେତେ ବି ବିଜନେସ୍ ମ୍ୟାନ୍ ଦେଖନ୍ତୁ, ସବୁ ଜାଗାରେ ତେଲି ମାନେ ନିଶ୍ଚିତ ଆଗ ଧାଡ଼ିରେ ହିଁ ଥିବେ। ତ ଆଜି ଆପଣ